କାହାଣୀ ସମାଧାନ ହୋଇଗଲା। ସଂକଳ୍ପ, ବଳ ଏବଂ ବୁଦ୍ଧି ଏମାନଙ୍କ ଭିତରେ ବିବାଦ ଦେଖାଗଲା ଯେ ସଫଳତାର ଶ୍ରେୟ କାହାକୁ ମିଳିବା ଦରକାର। ଶେଷରେ ସ୍ଥିର କରାଗଲା ବିବେକକୁ ବିଚାରପତି କରି ନିର୍ଣ୍ଣୟ କରିବା। ବିବେକ ଗୋଟେ ହାତରେ ଲୁହାର ଗୋଟେ ବଙ୍କା କଣ୍ଟା ଏବଂ ଆଉ ଗୋଟେ ହାତରେ ହାତୁଡ଼ି ଧରିଲା। ତିନି ଜଣଙ୍କୁ ସାଙ୍ଗରେ ନେଇ ଗୋଟେ ସୁନ୍ଦର ପିଲା ଖେଳୁଥିବା ଜାଗାରେ ଯାଇ ପହଞ୍ଚିଲା। ବିବେକ ପିଲାଟିକୁ କହିଲା, ବାପା, ଏଇ କଣ୍ଟାଟିକୁ ତୁମେ ସିଧା କରିଦିଅ, ମୁଁ ତୁମକୁ ମିଠେଇ ଦେବି। ପିଲାଟିର ଆଖି ଉଜ୍ଜଳ ଦିଶିଲା। ହାତୁଡ଼ି ଉଠାଇବା ପାଇଁ ସେ ପ୍ରାଣପଣେ ଚେଷ୍ଟା କଲା, କିନ୍ତୁ ହାତୁଡ଼ି ହଲିଲା ନାହିଁ। ତାର ନିର୍ଣ୍ଣୟ ହେଲା, କେବଳ ସଂକଳ୍ପ କରିଦେଲେ ସଫଳତା ମିଳେ ନାହିଁ। ଆଉ ଟିକେ ଆଗକୁ ଯାଇ ଜଣେ ଶ୍ରମିକକୁ ଭେଟିଲେ। ସେ ଘୁଙ୍ଗୁଡ଼ି ମାରି ଶୋଇଥିଲା। ତାକୁ ଉଠେଇ ସେଇ କଥା କୁହାଗଲା। ନିଦ ବାଉଳାରେ ସେ ଚେଷ୍ଟା କରି କହିଲା, କରି ତ ଦେଇଥାନ୍ତି, କିନ୍ତୁ ବର୍ତ୍ତମାନ ଆଉ କାହା ଦ୍ୱାରା କରେଇ ଦିଅ। ଏଥିରୁ ନିଷ୍କର୍ଷ ହେଲା, ଏକଲା ବଳ ଯଥେଷ୍ଟ ନୁହେଁ। ଏବେ ବିବେକ କହିଲା, ଦେଖ, ଆମର ଫେରିଯିବା କଥା। କୌଣସି କାର୍ଯ୍ୟର ସଫଳତା ପାଇଁ ତିନୋଟି ଯାକ ନିହାତି ଦରକାର, ସଂକଳ୍ପ, ବଳ ଏବଂ ବୁଦ୍ଧି। ତିନିଙ୍କର ସମ୍ମିଳିତ ରୂପ ହିଁ ସଫଳତାର କାରଣ ହୁଏ। ଏକାକୀ ତୁମେ ଅପୂର୍ଣ୍ଣ ଅଟ। ସମାଧାନ ହୋଇଗଲା। ଧନ୍ୟବାଦ। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।